ଏବେ ଫୁଏଲ୍ ଷ୍ଟେସନ ଆଗରେ ଗାଡ଼ିମାନଙ୍କର ଲମ୍ବା ଲାଇନ୍ ଲାଗିଥିବାର ଆପଣମାନେ ଦେଖୁଛନ୍ତି। କିନ୍ତୁ ଏହା ପଛରେ ରହିଛି ଡବଲ ଇଞ୍ଜିନ୍ ସରକାର। ଲୋକମାନେ ଏଠି ପେନିକ୍ ବାଇ କରୁଛନ୍ତି, କିନ୍ତୁ ସେପଟେ କୁହାଯାଉଛି ଆବଶ୍ୟକତା ପରିମାଣର ତେଲ ଗଚ୍ଛିତ ଅଛି, ତୈଳ ସଙ୍କଟ ନାହିଁ। ଲାଗୁଛି ଏହା କେବଳ ନେତା ମନ୍ତ୍ରୀଙ୍କ ଭାଷଣ ଆଉ ପ୍ରେସ୍ ରିଲିଜରେ, କିନ୍ତୁ ରିଆଲିଟିରେ ସିଚୁଏସନ ପୁରା ଅଲଗା। କେବଳ ଭୁବନେଶ୍ୱର ନୁହେଁ, ଓଡ଼ିଶାର ବିଭିନ୍ନ ସହରରେ ସେମ୍ ଅବସ୍ଥା। ପ୍ରଥମେ ଅପିଲ କଲେ ଫୁଏଲ ୟୁଜ୍ କମ୍ କର, ତାପରେ ବଢିଗଲା petrol diesel price. Fuel price ବଢିବାର ଥିଲା, ତାହେଲେ ଅପିଲର କୌଣସି ଆବଶ୍ୟକତା ନଥିଲା। କାରଣ ଆମେ ସମସ୍ତେ ଜାଣନ୍ତି, ଯଦି ଫୁଏଲର ପ୍ରାଇସ୍ ବଢେ, ତାହେଲେ ଏହାର ପ୍ରଭାବ ସିଧାସଳଖ ଆମ ବଜେଟ୍ ଉପରେ ପଡେ। ସରକାରଙ୍କ କହିବା ଅନୁସାରେ ଏହି ପ୍ରାଇସ୍ ବଢିବା ପଛରେ ରହିଛି ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ ପ୍ରାଇସ୍ ବଢିଛି, ଟ୍ରାନ୍ସପୋର୍ଟେସନ କଷ୍ଟ ଇତ୍ୟାଦି। କିନ୍ତୁ ଏହାର ପ୍ରଭାବ ଯେ କେବଳ ଗୋଟିଏ ସାଧାରଣ ଲୋକକୁ ଭୋଗିବାକୁ ପଡୁଛି, ତାହା ସିଧାସଳଖ ଜଣାପଡୁଛି। କିନ୍ତୁ ସାଧାରଣ ଲୋକ ପଚାରୁଛନ୍ତି, ପ୍ରତିଥର ଜନତା କାହିଁକି? ଏହାର ସବୁଠାରୁ ପ୍ରଭାବ ପଡୁଛି ମିଡିଲ କ୍ଲାସ ଆଉ ଡେଲି ଏର୍ନର ଉପରେ। ଅଫିସ ଯିବା ଖର୍ଚ୍ଚ ବଢିଲା, ଗାଡି ଭଡା ବଢିଲା, ଅଟୋ ଖର୍ଚ୍ଚ ବଢିଲା, ଡେଲିଭରି ଚାର୍ଜେସ୍ ବଢିଲା। ଏହା ପରେ ପରେ ମାର୍କେଟରେ ସବୁ ଜିନିଷର ଦର ଧୀରେ ଧୀରେ ବଢିବାରେ ଲାଗିଲା। ଯଦି ସରକାର ଚାହିଁଥାନ୍ତେ, ଏହାକୁ ବେଟର ମ୍ୟାନେଜମେଣ୍ଟ କରିପାରିଥାନ୍ତେ। ପ୍ରଥମେ ଫୁଏଲ ରିଜର୍ଭର ମ୍ୟାନେଜମେଣ୍ଟ କରିପାରିଥାନ୍ତେ, ଷ୍ଟେଟ୍ ଟ୍ୟାକ୍ସକୁ କମ୍ କରିପାରିଥାନ୍ତେ, ଯାହାଫଳରେ ଲୋକଙ୍କୁ କିଛି ରିଲିଫ ମିଳନ୍ତା, ଆଉ ପେନିକ୍ ସିଚୁଏସନର ଏଭଏଡ୍ ପାଇଁ ପ୍ରପର ପ୍ଲାନିଂ କରିପାରିଥାନ୍ତେ। ପ୍ରଥମେ ପବ୍ଲିକ ଟ୍ରାନ୍ସପୋର୍ଟକୁ ଷ୍ଟ୍ରଙ୍ଗ କରିପାରିଥାନ୍ତେ। କିନ୍ତୁ ଏଠି ଲୋକଙ୍କ ସୁବିଧା ଠାରୁ ଅଧିକ ରେଭିନ୍ୟୁ କଲେକ୍ସନ ଉପରେ ଗୁରୁତ୍ୱ ଦିଆଯାଉଛି। ଆଜି ଯେମିତି ପେଟ୍ରୋଲର ପ୍ରାଇସ୍ ବଢ଼ିଛି, ଧୀରେ ଧୀରେ ମାର୍କେଟରେ ସବୁ ସାମଗ୍ରୀର ପ୍ରାଇସ୍ ବଢ଼ି ବଢ଼ି ଚାଲିବ। କିନ୍ତୁ ଏହାର ପ୍ରଭାବ ସିଧାସଳଖ ଲୋକଙ୍କ ଉପରେ ପଡ଼ିବ। କାରଣ ପେଟ୍ରୋଲ କେବଳ ଏକ ଫୁଏଲ ନୁହେଁ, ଏହା ହେଉଛି ସାଧାରଣ ଲୋକଙ୍କ ଦୈନିକ ଚିନ୍ତାର କାରଣ। ତେବେ ଆପଣଙ୍କ ଏରିଆର ସିଚୁଏସନ କ'ଣ, ତାହା କମେଣ୍ଟ କରନ୍ତୁ।